ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜି ଫୁଲ ଗଛରୁ ମୁଁ ନିଜେ ତୋଳିକି ଆଣିଲା ପରେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇଛି ଦେଖନ୍ତୁ ଆପଣମାନେ। ଜଗନ୍ନାଥଙ୍କୁ ଆଜି ଏମିତି ସଜେଇଲା ବେଳେ ମନେ ପଡ଼ିଗଲା ଜଗନ୍ନାଥଙ୍କର ପସନ୍ଦର ଖାଇବା। ତ ମୁଁ ଆଜି ଲଞ୍ଚରେ ତାଙ୍କ ପସନ୍ଦର ଖାଇବା ମୁଁ ବନେଇଦେଲି। ହେଲେ ଜଗନ୍ନାଥ ତ ଖାଇଲେନି, କିନ୍ତୁ ଆମେ ଦି ଜଣ ଖାଇକି ପେଟ ଶାନ୍ତି କରିଦେଲୁ। ଦେଖୁନାହାନ୍ତି ତାଙ୍କ ଖାଇବାଟା କ'ଣ? କ'ଣ ଭାବୁଛନ୍ତି, ମୁଁ ଏମିତି ପିଆଜ ରସୁଣ ପକେଇକି ଭଗବାନ ଜଗନ୍ନାଥଙ୍କୁ ଖାଇବାକୁ ଦେବି, ଯିଏକି 56 ଭୋଗ ଖାଉଛନ୍ତି, ସେ ବି ଘିଅରେ? ହଁ, ଖାଇବା ଯଦି ଭଲ ପାଇବା ସହିତ ବନା ହେଉଛି ତାହେଲେ ତ ସେ ନିଶ୍ଚୟ ଖାଇବେ। ଆଜି ସକାଳୁ ମୋ କାଳିଆ ସାଆନ୍ତ ମୁହଁ ଦେଖିଲି ବୋଲି ସିନା ମୋତେ ଏତିକି ଖାଇବା ମିଳିଲା, ନହେଲେ କ'ଣ ମିଳିଥାନ୍ତା? ହୋଟେଲକୁ ଯିବି କହି କହି ମୋତେ ଆଜି ଯାଏଁ ନେଲେନି। କହିଲେ, କହୁଛନ୍ତି ବାହାରକୁ ଯିବାନି କି ପଇସା ଖର୍ଚ୍ଚ କରିବାନି। ମୁଁ ଭାବୁଛି ଏମିତି ଡେଲି ସକାଳୁ ଉଠିକି ଜଗନ୍ନାଥଙ୍କ ମୁହଁ ଚାହିଁଲେ ସେ ମୋତେ ବଢ଼ିଆ ବଢ଼ିଆ ଖାଇବା ଦେବେ। ଏଥର ଆପଣମାନେ ବି ସକାଳୁ ଉଠି ଜଗନ୍ନାଥଙ୍କ ମୁହଁ ଚାହାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ ଖାଇଲେ।